ଏଡ଼େ ବଡ଼ ଭୟଙ୍କର ମହାବଳ ବାଘ ସବର କହୁଛି ଛାଡ଼ିବାର ନାହିଁ ଯଦି କିଚକକୁ ନ ଦେବୁ ବାଘ ଫିକେଇ ଦେବି ରାଜ୍ୟ ଏ ରାଜ୍ୟରେ ଛାଡ଼ିଦେବି ଯେତେ ଲୋକକୁ ଜଣକୁ ଖାଇବ ଆଜ୍ଞା ସିଏ ଦିନ କୁନ୍ଦ ଭଲ ବନା ଆଜ୍ଞା ଧର୍ମ ଯେ ଦୃଷ୍ଟି ମୁରୁକି ଟିକେ ଦେଲେ ରାବା ହସି ଆଜ୍ଞା ଧର୍ମନନ୍ଦନ କହିଲେ ଶୁଣ ହେ ନରବର ଚିନ୍ତା ନ କର ମାତ୍ର ଅଛି ଗୋଟିଏ ଖବର କାହିଁକି ନା ଆଗରୁ ଭୀମସେନ କହିଛି ଭାଇନା ମୁଁ ରୋଷେଇ ଶାଳ କରିବି ରାନ୍ଧିବି ଦେବି ଖାଇବି କିନ୍ତୁ ମୋର କାଣ୍ଡୁ ଭାଙ୍ଗି କିଛି ଦିନ ପର୍ଯ୍ୟନ୍ତ କିଛି ଦିନ ପରେ ମୋତେ ସଂଗ୍ରାମ ଦରକାର ମଝିରେ ମୋର ବାହୁର କାଣ୍ଡୁ ଭାଙ୍ଗିବାର ଅଛି ସେଦିନ ମନେ ପଡ଼ିଗଲା ଧର୍ମଙ୍କର ଭୀମସେନ ରୋଷେଇ ଶାଳ ଅଛି ସମସ୍ତଙ୍କୁ ମାରପିଟ କରି ଏକୁଟିଆ ଖାଉଛି ହେଲେ ଖାଇବେଲା ଠାକୁର ଶୁଣ ମୋର ପାଣି ବଲ୍ଲଭ ପଣ୍ଡାକୁ ପୁଣି ଦେବା ଏଇ ଛଳି ବଲ୍ଲଭ ପଣ୍ଡା ପୁଣି ଅଟେ ବଳବାନ ମହାବଳ ସଙ୍ଗରେ ପୁଣି କରିବ ଶରଣ ଉଠୁ ପଡ଼ିଲା ବିରାଟାରେ ମୁଣ୍ଡ ଭୋଜ କେଡ଼େ ବଡ଼ ରାଜ୍ୟ କରୁଛୁଆ ତ ଛି ମୁଖରେ ତୋର ନାହିଁ ଯେ ଲାଜ ଯିଏ ରାନ୍ଧିଲେ ଖାଉଛନ୍ତି ରାଜ୍ୟ ଯାକ ବାଧ୍ୟ ତାହା ତ ରନ୍ଧାରେ ଅମୃତ ସମାନ ତାକୁ କେମିତିରେ ତୁ ଦେଉଛୁ ବାଧ୍ୟ ହରେ ତୋର ତାର ଶତ୍ରୁରେ କୁନ୍ତ ଭୋଜ ଧରା ପଡୁଛି ଏ ଯୋଉ ରାନ୍ଧୁଣିଆ ପଣ୍ଡା ସହିତ ତୋର ପଡୁନି ତେଣୁକରି ତାକୁ ମାରିବାକୁ ତା ପାଖକୁ ପଠା ଧିକ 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 କୁନ୍ତ ଭୋଟ ରାନ୍ଧୁଣିଆ ପଣ୍ଡା ସଙ୍ଗେ ରଖିଅଛୁ ରେ କୁନ୍ତ ଭୋଟ ଧିକ ଧିକ ତୋର ଜୀବତ ରେ କୁନ୍ତ ଅମୃତ ପରି ପୁଣି ଯେ କାହାର ରେ ଅନ୍ନ ରେ କୁନ୍ତ ଭଟ ଦଶାକୁ କରୁଛୁ କେମନ୍ତ ରେ କୁନ୍ତ ଭଟ ଗୋଟିଏ ବ୍ରାହ୍ମଣ ମାରୁ ନହେଲେ ଆଉ ଗୋଟେ ଆଣିବା ଆଉ ଗୋଟିଏ ଆଣିବି ଇଏ ନଥିଲା ତୁମର ମଙ୍ଗଳ କରିବି ହେ ନିର୍ଗତି ତୁମର ମର୍ଣ୍ଣ ଖାଉଛି ତୁମ କାମ କରିବି ଶାନ୍ତ ହୁଅ ବିରାଟ ରାଜନ ସେ ସୁପକାର ମରିଲେ ଆଉ ଗୋଟେ ସୁପକାର ଆଣିବେ ଯାଇନି ଚିନ୍ତା କରନ ଆଉ ବଳକା ରାନ୍ଧିବା ଆଣିବା ସେଦିନ ଭିଡ଼ ପଡ଼ିଲା ବିରାଟ ରାଜାର କହିଲେ ସବର ତୋ ବାଘ ସଙ୍ଗେ ମୁଁ ଲଢ଼େଇ କରିବାକୁ ଦେବି ଆଉ ରାଜ୍ୟର କାହାର କ୍ଷତି କରନା ଟିକୋ କାହାକୁ କୁହ ନା ତୋ ବାଘ ହେଲେ ଆଜ୍ଞା ଏପଟେ କୁନ୍ତ ଭୋଜ ସର୍ବାନନ୍ଦ ମଞ୍ଜେ ଜାଣିଲେ ରାନ୍ଧୁଣିଆ ପାଖକୁ ଖବର ଯେ ପଠାଇଲେ ରାଜା କହିଛି ବୋଲି ଯାଇ କହିଲା ଟପର ଶୁଣିଲା ନାହିଁ ପୁଣି ପବନ ତୁମର ଆସିଲା ନାହିଁ ପୁଣି ବିରହି ଭସନ ଆସିବାର ଜାଣିଲେ ଧର୍ମନନ୍ଦନ ଯୁଧିଷ୍ଠିର କହିଲେ ଶୁଣରେ ଟକର ଠାକୁରଙ୍କ ଆଦେଶ ବୋଲି କହିବୁ ରାନ୍ଧୁଣିଆ କର ଆଜ୍ଞା ଟକର ଯାଇ କହିଲା ରାନ୍ଧୁଣିଆକୁ ଠାକୁର ଆଜ୍ଞା ଦେଇଛନ୍ତି ଶୁଣ ମାରେ ବାବା ରାତି ପାଇଲେ ବାଘ ସଙ୍ଗେ ଲଢ଼େଇ ଠାକୁର ଆଜ୍ଞା ଦେଇଛନ୍ତି ନିଜେ ଦିନ ହୋଇ ଜାଣିଲା ଭୀମ ଭାଇଙ୍କ ଦେଶ କାଣ୍ଡୁ ଭାଙ୍ଗିବାକୁ ମୁଁ କହିଥିଲି ବାଟ ମନ ଭିଡ଼ିବାକୁ ସିନା କରୁଥିଲି ରାତି ଉତ୍ତାରେ ଭିଡ଼ି ଦେଲା ଜାଗା ଘୁଞ୍ଚାଟି ସବୁବେଳେ ଭୀମ ପକାଇଲା ହାତ ହୀର ଧାଡ଼ିରେ ଆସିଲା ପବନର ସୁତା ଦେଖିଦେଲେ ପୁରୀ ବିରାଟ ନିର୍ଗତି ଆଜିକି ମରିବୁ ବଲ୍ଲଭ ପଣ୍ଡାଟି ଯୁଧିଷ୍ଠିର ଦେଖି ଭୀମ ହେଲା ନରବତ
ଏ ସମର ଗୋଟି ମହାବଳ ବାଘ ଆଣିଛି ବାଘ ସଙ୍ଗେ ଲଢ଼େଇ ସବର ଏବେ ମାଗୁଛି ଲଢ଼େଇ ଦେବେ ରାଜ୍ୟ କେନ କରିବ ଖୋଲା କରି ବାଘଟାକୁ ରାଜ୍ୟରେ ଛାଡ଼ିଦବ ଏଣୁ ଠାକୁରଙ୍କର ମୁନି ରହିଛି ରାଜସ ବଲ୍ଲଭ ପଣ୍ଡା ଭାଗ ସଙ୍ଗେ ଲଢ଼େଇ ହେବ ତ ଅକାଳି ପୁଣିରେ କର ତୁ ସଂଗ୍ରାମ ଠାକୁର ଆଦେଶ ପୁଣି ଦେଲେଣି ଯେ ଜାଣ ଭିଡ଼ା ଭିଡ଼ି ହୋଇଗଲା ବିରହିମ ସେନ ବାଘ ଆଗରେ ପୁଣି ଠିଆ ଗଲା ହୋଇନ ସବର ଦୁଃଖ ହେଉଛି ବୀର ମାରୁତି ପିଟାଇଲ ମହାବଳକୁ ଧକତି ମହାବଳ ବାଘକୁ ପିଟାଇଲା ଯେ ସବର ପିଲା ହାତ ମୁଷ୍ଟି ଗୋଟିକ ହେମୁଠାକୁ କରିଲା ଚକ୍ରକାର ବୁଲାଇ ମୃକର ବାଘର କାନ ମୁଣ୍ଡାକୁ ମାରିଦେଲା ମାର ନେଇକି ମାର ମାରିଲା ମଥନ ମରିଲା ମହାବଳ ମୁଖର ଗର୍ଦନ ବାଘ କଲା କେବଳ ମୋଡ଼ି କରି ଭୀମକୁ ଦେଲା ପକାଇ ତଳେ ପଡ଼ି ଅଛି ଭୀମସେନ ତଇ ଶତଶୃଙ୍ଗକୁ ଗୁଣି କରିଲା ଧ୍ୟାନ ସାତ ସିଂହ ବଳରେ ଆସିଲା ତକ୍ଷଣ ଆକାର କରନ୍ତି ଯେ ବିରାଟ ନୃପତି ସବୁ ପ୍ରଜାଗଣ ଖଣ୍ଡେ ଦୂରରେ ଦେଖୁଛନ୍ତି ବଳ ପାଇବାରୁ ଯେ ବୀର ଭୀମସେନ ଅର୍ଚ୍ଚନ କରି ମହାବଳକୁ ଦେଲା ଦେଖିନ ଫିଙ୍ଗି ଦେଲା ପୁଣି ଓଲଟାଇ ପକାଇ ଖାର ଆଜ୍ଞା ଗର୍ଜନ କରି ରାଗେ ଦର ଦର ହେଲା ପବନର ବଳା ବିଚାର କଲାଇଆ ଛାତିକି ମାରିବି ମୁଁ ପଳା କେମିତି ଗୋଟିଏ ମାରଇଆ ବକ୍ଷକୁ ମୁଁ ଦେବି ପିଣ୍ଡ ପ୍ରାଣ ଗୋଟି ଶୂନ୍ୟ ମାର୍ଗେ ଦେଉଡ଼ାଇନି ଆଜ୍ଞା କହିଲେ ଇଷ୍ଟ ଦେବ ଚିତ୍ତରେ ରାଗ ନିଘାତ ମୁଠିକି ଆଜ୍ଞା ହେ କରିଲା ସଂଯୋଗ ନେଇ ବକ୍ଷ ତଳେ ନେଇ ହେବି ଧାକୁ ମାଇନା ଗୋଟିଏ ମାରେ ବାଘ ଗୋଟି ଶୂନ୍ୟରେ ଉଡ଼ିଲା ଚକ୍ରାକାର ବୁଲି ବୁଲି ହେ ଗଲା ବ୍ୟାଘ୍ରବର ପିଟି ହୋଇ ପଡ଼ିଗଲା ବସୁଜା ଉପର ହୋଇ ବାଘର ଗଲା ପ୍ରାଣ ବାଘ ଦେହୁ ଗୋଟି ମୁକ୍ତି ପାଇଲା ପିଣ୍ଡ ପ୍ରାଣ ଏକ ଗନ୍ଧର୍ବ ମୂରତି ବାଘରୁ ବାହାରିଲା ଭୀମର ପାଖରେ ଯାଇ କର ପତ୍ର ଉଡ଼ିଲା ସେ ବାଘର ପିଣ୍ଡରୁ ଯେତେବେଳେ ପ୍ରାଣ ଗଲା ବାଘର ଦେହରୁ ଗୋଟିଏ ଆଜ୍ଞା ଦିବ୍ୟ ମୂର୍ତ୍ତି ଗୋଟିଏ ରୂପ ମନୁଷ୍ୟ ରୂପ ଗୋଟିଏ ଗନ୍ଧର୍ବ ଜାତ ହେଲା ସେ ଗନ୍ଧର୍ବ କର ପତ୍ର ଯୋଡ଼ି ଆଜ୍ଞା ବହୁତ ସ୍ତୁତି କଲା ଆଜ୍ଞା ଇଏ ଭୀମସେନକୁ କହିଲେ ଏ ମହାବଳୀ ଆପଣଙ୍କର ଯୋଗୁଁ ମୁଁ ମୁକ୍ତି ପାଇଲି ବହୁତ ଦିନ ଅଭିଶାପ ପାଇ ମୁଁ ବାଘରୁ କହିଥିଲି ଆପଣଙ୍କର ମୁଷ୍ଟିଘାତ ପାଇବାରୁ ମୁଁ ବର୍ତ୍ତମାନ ବାଘ ଜନ୍ମରୁ ପାରାବ୍ଧ ମୁକ୍ତି ପାଇବି ଆକ୍ରତାର ସବର ତୁଳି ଧରିଦେଲା ହାତ ତୁମେ ଭୀମସେନ ଅଟେ ବଲ୍ଲଭ ପଣ୍ଡା ନାହିଁ ତ ମୁଁ ଖୋଜି ଖୋଜି ବୁଲି ସାରା ଜଗତ ବୁଲୁଛି କେଉଁଠି ପାଣ୍ଡବ ଅଛନ୍ତି ବୋଲି ପୁଣି ଖୋଜୁଅଛି ଆଜି ସାକ୍ଷାତ ଦେଖିଲି ବୀର ଭୀମସେନ ଭୀମ କହୁଛି କିପରି ତୁ ଦେଲୁ ଜାଣିନ ଭୀମ କହୁଛି କିପରି ତୁ ପାରିଲୁ ଜାଣି ସବର କହୁଛି ବାଘକୁ ମାରିବାକୁ ଶକ୍ତି ନାହିଁ ପୁଣି ଏକା ମାରିବ ବୀର ଭୀମସେନ ଚିହ୍ନି ନେଲି ଭୀମ ଭିତରେ ରହିଛୁ ଏ ସ୍ଥାନ ଯଦି ନ ଜନ୍ମ ହୋଇଲୁ ଆରେ ପବନ ଭୋଳା ସେଇ ସ୍ଥାନରେ ଥିଲି ମୁହିଁ ପରା ଜନ୍ମକାଳେ ଆସିଲା ବାଘ ମହାବଳ ଖାଇବା ପାଇଁ ରଟି କରିଲା କେବଳ ତୋର ଗୋଡ଼ ବାଜି ତାର ଗଲା ପ୍ରାଣ ଭୀମ କହିଲା ଗୁପ୍ତର
करे स्थान मु अच्छी बोली कहना का तू जानी आउ के जदी जानी तो मुंड मोड़ी दे से बेला नाही का तो कानून द्वितीय कान वाला पिंडरा प्राण मार दे से कहले नाही मु जानिली छुआरा करूची मु जानची तमर जन्म विषय जो बनरे थिले से बनरे हमर मान बंधुरता जोड़तिले जा अरे चतुरी राज कनारी तोरा बाहरे चतुरी राज कनारी नंद मत हासे मंदर तनासे छंद से कले जानी कोरी राज कनारी प्रसन्न नाई अभिमान अछंती मो पंडित जन आगो नातुनी उपचार सुंदर काहानी आगो नातुनी तंदुत बानी साही करी अछंती मोर पंडित